दे ବଢ଼ିଆ ଲାଗୁଛି ପୁରା ଚଲେଇଲା ଭଳିଆ ଲାଗୁଛି ହଁ ଯେ କଣ୍ଟିନ୍ୟୁ କର ଏଇଟା ଅଧଘଣ୍ଟା ଆଉ ଗୋଟେ ଡର ମାରୁଛି ଆଉ ଟିକେ ସିଆଡ଼େ ଟିକେ ବୁଲେଇ ଦେ ଚେକର ମାନେ ଆମେ ଆଉ ତ ସେଠି ବୁଲେଇ ଦେ କଖାରୁ ଟିକେ ବୁଲେଇ ଦେ ଦେଖୁନୁ ଆଜ୍ଞା ନିଜର ବୁଲେଇ ଦେ ହଁ ହଁ ୟା କେତେ ଗୁଡ଼ା ବୁଲେଇବ ବା ତୋର ଆଉ ଥରେ